ধনকে দেখলু তুই ননিসি না মনকে চিনলু নাই, সোনাকে চিনলু বানাকে চিনলু মনুষ চিনলু নাই। ছি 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 রে ননি ছি, ছি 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 রে ননি ছি রে ছি রে ছি। ଆପଣମାନଙ୍କର ସମସ୍ତଙ୍କର ସ୍ନେହ ପ୍ରେମ ଆଜ ମୋତେ ଫେର୍ ସେହି ଗେଟଅପ୍କେ ଆସବାର୍କେ ବାଧ୍ୟ କରିଦେଇଛେ। ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ବିଭୂତି ଭୂଷଣ ବିଶ୍ୱାଳ ଜୁହାର କରୁଛେଁ। ନମସ୍କାର। ছি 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 রে ননি ছি, ছি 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 রে ননি ছি রে ছি রে ছি। 20 ବର୍ଷ ଆଗରୁ ସୁଟିଂ ହେଇଥିବାର ଆର୍ ଟିଭିରେ ବାଜିଥିବାର ଗୋଟେ ଗୀତଟେ ଛି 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 ରେ ନନି ଛି ଆଜ ବହୁତ ଟ୍ରେଣ୍ଡିଂରେ ଅଛେ। ଭାରତ ସାରା ଇ ଗୀତକେ ଲୋକ ଦେଖୁଛନ୍, ଇ ଗୀତ ରିଲ୍ ବନଉଛନ୍, ଇ ଗୀତକେ ଶୁଣୁଛନ୍ ଆର୍ କେତେନି କେତେ ସଫଳତା ପପୁଲାରିଟିଜ୍ ମିଲୁଛେ। ଆର୍ ଇ ସମୟଥି ଆଜି ମୁଇଁ ବି ଟିକେ ପାଁଲି ବସିଛେଁ। ଯେନ୍ ଲୋକମାନେ ମୋତେ ଭୁଲି ଯାଇଥିଲେ ସେମାନେ ବି ମୋତେ ସ୍କୋର କରୁଛନ୍। କେତେନି କେତେ ଫୋନ୍ ଆସୁଛେ, କେତେନି କେତେ ସାଙ୍ଗ ସାଥୀ ଭାଇ ଭଉଣୀ ବନ୍ଧୁ ବାନ୍ଧବ ଆଉ ନ୍ୟୁଜ୍ ଚ୍ୟାନେଲ୍ମାନଙ୍କର ବି ବହୁତଟେ ଫୋନ୍ ଆସୁଛେ। ତାର୍ ମାନେ ବିଶ୍ୱାସ ନାଇଁ କରିପାରନ୍ ଯେ ଏତ୍କି ଆସୁଛେ। ଆଉ ସବୁଥି ମୁଇଁ ସେହି କଥା କହିକିରି ଭୋର୍ ହେଇଗଲେନ। ସେ ଗୀତକେ କେନ୍ତା ମୋତେ ମିଲିଥିଲା, କାଣା ହେଇଥିଲା, କେବେ ସୁଟିଂ ହେଇଥିଲା ଏଇଟା କହି ଆଉ ଆପଣମାନଙ୍କୁ କହିବାର୍ ଲାଗି ମୋର୍ ପାଖେ କିଛି ନାଇଁନ। ଖାଲି ଆଜି ଏତ୍କି କହିବାର୍ ଅଛେ ଯେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ସେ ଲୋକ ଯିଏ ପହଲା ଇ ଗୀତକେ ଭାଇରାଲ୍ କରିଛନ୍ ତାକର୍ ଲାଗି ହିଁ ଆଜ ମୁଇଁ ଇନୁ ଆପଣମାନଙ୍କର ସାଙ୍ଗେ ସିଧା ସଲଖ ହିସାବେ କଥା ଲାଗିପାରୁଛେଁ। ଧନ୍ୟବାଦ ସ୍ୱର୍ଗତ ସତ୍ୟ ଅଧିକାରୀ ଆଇଙ୍କୁ, ତାଙ୍କର ଏତ୍କି ସୁନ୍ଦର ରଚନା ସେ ଗୀତ କରିଛନ୍, ଏତ୍କି ସୁନ୍ଦର ସେ ସଙ୍ଗୀତ ଦେଇଛନ୍, ସେ ଗୀତକେ ଏତ୍କି ସୁନ୍ଦର ଗାଇଛନ୍। ତାକର୍ ଲାଗି ମୁଇଁ ଆଜି ଇନୁ ଆର୍ ମୁଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛେଁ। ମହାପ୍ରଭୁ ଯେନୁ ବି ରଖିଛନ୍ ତାଙ୍କୁ ଯେନୁ ବି ରଖିଥାଉନ୍ ବହୁତ ସୁଖରେ ରଖିଥାଉନ୍। ତାଙ୍କର ଆତ୍ମାକେ ସଦ୍ଗତି ମିଲୁ, ସେ ବୈକୁଣ୍ଠରେ ବସୁନ୍। ଆଉ ଧନ୍ୟବାଦ ସେ ସମସ୍ତଙ୍କୁ ଯେନ୍ମାନେ ଏତ୍କିଟେ ରିଲ୍ ବନଉଛନ୍। ଧନ୍ୟବାଦ ସେ ରିଙ୍କି ପଟ୍ଟନାୟକକେ ଯିଏ ମୋର୍ ବାଇର ଲୋକେ ନଚେଇ ପାରିଛନ୍। ଧନ୍ୟବାଦ ମୋର୍ ସବୁ କୋଆର୍ଟିଷ୍ଟମାନଙ୍କୁ। ଧନ୍ୟବାଦ ସାରା ଭାରତର ଦେଶର ଲୋକମାନଙ୍କୁ। ଆଉ ଜଣକୁ ଖାଲି ମୁଇଁ ଧନ୍ୟବାଦ ନାଇଁ ଦିଏ, ମାନ ଦାଦାକେ, ମାନମଞ୍ଜନ ନାୟକ ଦାଦାକେ, ଯିଏକି ଇ ଗୀତ ଥି ଡାଇରେକ୍ସନ୍ ଦେଇଛନ୍। ଯାହାର କି କଳ୍ପନା ଥିଲା ଇ ଗୀତଟା କାଁ ହେଲା କି ସେ ଚାହିଁଥିଲେ ତାର ଉତ୍ତର ବି ତ ମୋତେ ଗୀତମାନେ ଦେଇପାରିଥିତ ନା ନାଇଁ ମାନଦା। ଆଉ ହେତ୍କି ବେଲେ ହେନ୍ତେ ବି ମୁଇଁ ନାଚ ବି ଶିଖି ସାରିଥିଲେ ନ ମାନଦାକେ। ଆଉ ଏକ୍ଟିଂ ବାଲା ଜିନିଷ ନାଇଁ ଥାଇ ବୋଲି ବୋଧେ ମୋତେ ନାଇଁ ନେଇଥାଇ ସେ। ଇ ବାଇଟ୍ଟା ବହୁତ ଆଗରୁ ଦେବାର ଥିଲା, ଡେରି ହେଇଗଲା। ଚलो କିଛି କଥା ନାଇଁ। ଆର୍ ହଁ, ଇ ୟୁଟ୍ୟୁବ୍ ଚ୍ୟାନେଲ୍ଟା ମୁଇଁ ଖାସ୍ କରି ଆପଣମାନଙ୍କର ଲାଗି ଇଛାନ୍ ବନାଲି। କାହିଁଲା କି ଇଥି ଆମେ ସିଧା ସଲଖ ହିସାବେ କଥା ଲାଗିପାରମା। ଆପଣଙ୍କର ଯାହା ମତାମତ ଭଲ୍ ହଉ କି ଖରାପ ହଉ ଆପଣ ଏଥି ଦେଇପାରବେ। ଆର୍ ହଁ, ଲାଇକ୍ କରୁନ୍ କି ନାଇଁ କରୁନ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କାଁ ହେଲା କି ଆଗ୍କେ ବହୁତ କଥା ବାକି ଅଛେ, ବହୁତ କଥା ଲାଗ୍ମା। ନମସ୍କାର।